ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ବାକି ରହିଯାଇଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଜୋରଦାରରେ ଚାଲିଛି ଭୋଟ ଗ୍ରହଣ। ବହୁ ହେଭି ୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣରେ ଲାଗିପଡ଼ିଛନ୍ତି ସାଧାରଣ ଜନତା। ସେପଟେ ସୁରୁଖୁରୁରେ ମତଦାନ ସାରିବାକୁ କେନ୍ଦ୍ରରେ ଜଗି ରହିଛନ୍ତି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ। ତଥାପି ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦେଖିବାକୁ ମିଳୁଛି ନିର୍ବାଚନୀ ହିଂସାକାଣ୍ଡ। ନିଜ ନିଜ ଦଳୀୟ କର୍ମୀଙ୍କୁ ନେଇ ମତଦାନ କେନ୍ଦ୍ର ବାହାରେ ଗଣ୍ଡଗୋଳ କରୁଥିବାର ବହୁ ଅଭିଯୋଗ ବି ଆସୁଛି, ଫଳରେ ମତଦାନରେ ବ୍ୟାଘାତ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ଏମିତିକି କର୍ମୀ ଓ ସାଧାରଣ ଲୋକଙ୍କ ଭିତରେ ରକ୍ତପାତ ହେବାର ବହୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଉତ୍ତେଜନାପୂର୍ଣ୍ଣ ବାତାବରଣ ଯୋଗୁଁ ସୁରୁଖୁରୁରେ ହୋଇପାରୁନି ମତଦାନ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖାଯାଇଛି ବହୁ ଚର୍ଚ୍ଚିତ ବାଲେଶ୍ୱର ଜିଲ୍ଲାରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବରୁଣଗଡ଼ିଆ ଭୂପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲରେ ଥିବା 22 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଲୋକଙ୍କ କହିବା ଅନୁଯାୟୀ କେତେଜଣ ଭୋଟ ଦେଇସାରିବା ପରେ ବୁଥ ଭିତରେ ରହି ନିଜ ଦଳକୁ ସମର୍ଥନ କରି ଭୋଟ ଦେବାକୁ ଲୋକଙ୍କୁ ଉସ୍କାଇବା ସହିତ ଅସହାୟ ଲୋକଙ୍କ ସହଯୋଗ ପାଇଁ ଆସିଥିବା ପରିବାର ଲୋକଙ୍କୁ ଭୋଟ ଦେବା ପାଇଁ ମନା କରିଦେଇଥିଲେ। ଏମିତିକି ଭିତରେ ଥିବା ପୋଲିଂ ଏଜେଣ୍ଟମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ବୁଥ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଠେଲାପେଲା ହେଇ ଉତ୍ତେଜନା ହାତାହାତି ଯାଇ ବି ଯାଇଛି। ତେବେ ଡ୍ୟୁଟିରେ ଥିବା ପୋଲିସ ଅଫିସର ଫୋର୍ସ ଡକେଇବାକୁ କହିବାରୁ ବୁଥରୁ ବାହାରି ଯାଇଥିଲେ ଗଣ୍ଡଗୋଳ କରୁଥିବା ଲୋକମାନେ। ବୟସ୍କ ଲୋକ ତାଙ୍କ ନାତୁଣୀ ଆଉ ତାଙ୍କ ଝିଅ ଇଏକି ଯାଇଥିଲେ, ବୁହିକି ଯାଇଥିଲେ, ତେଣୁ ସିଏ ତ ଆଖିକି ଦେଖାଯାଉନି ନା, ତେଣୁ ସିଏ କହୁଛନ୍ତି ଯେ ମୋ ଆଖିକି ଦେଖାଯାଉନି, ହେଉଛି ମୋ ନାତୁଣୀକି କୁହ ଭୋଟଟା ଦେଇଦେବେ ନା, ହେଉଛି ସିଏ ଦେଇପାରିବେନି, ତମେ ଯେଉଁଠି ମାରିଛ ମାରିଦିଅ ମାରିଦିଅ ତମେ, ମାନେ ଭିତରେ ଯେଉଁ ଅଛନ୍ତି ଏଜେଣ୍ଟ ସିଏ ଋଣ କହିଲେ ଯେ ହେଉଛୁ ତମେ ଦେଖାଯିବ ତମେ ଦେଇଦିଅ। ତାପରେ ସେଠି ଯେ ଇଏ ଅଫିସର ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ କହିଲେ ହେଉଛୁ ତମେ ଯାଇଥିଲ ଦେଉଛ ଦେଇଦିଅ, କ'ଣ ପାଇଁ ଯେଉଁଥିରେ ଦେଲେ ତ ଦେଇଦେବେ ସେନା, କିନ୍ତୁ ଭୋଟଟା ତ ଲାକଚ ହେଇଯିବ ନା, ଯିଏ ଦଳୀୟ ହଉ ଦଳୀୟ ସାଙ୍ଗରେ ସମ୍ପର୍କ ନାହିଁ, ଯିଏ ବି ହେଇଥାଉ କିନ୍ତୁ ଭୋଟଟା ଦେବା ଦରକାର, ଗଣ୍ଡଗୋଳଟା ସେଇଥିପାଇଁ ହେଉଛି। ତେବେ ସୁରୁଖୁରୁରେ ଚାଲୁଥିବା ମତଦାନରେ ବ୍ୟାଘାତ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।